ସମୟରେ ଆଖି କାହିଁକି ଖୋଲା ରହେ? ଦୁନିଆରେ ଜନ୍ମ ଆଉ ମୃତ୍ୟୁ ସତ, ଆଉ ସବୁ କିଛି ମିଛ ହୋଇଥାଏ। ଜନ୍ମ ନେଇଛ ମାନେ ଦିନେ ନା ଦିନେ ନିଶ୍ଚିତ ମରିବ। ଯିଏ ପୃଥିବୀରେ ଥରେ ଜନ୍ମ ହୁଏ ତାର ମୃତ୍ୟୁ ମଧ୍ୟ ନିଶ୍ଚିତ ହୋଇଥାଏ। ମୃତ୍ୟୁକୁ କେହି ବି ଅଟକାଇ ପାରିବେନି। ଭଗବାନ ହେଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଥାଏ। ସମସ୍ତଙ୍କୁ ଦିନେ ନା ଦିନେ ଏ ସଂସାରିକ ଜୀବନ ଛାଡ଼ିବାକୁ ପଡ଼ିବ। ତ ମଣିଷ ଏ ସଂସାରରେ ଜନ୍ମ ହୁଏ କାନ୍ଦି କାନ୍ଦି, ମୃତ୍ୟୁ ସମୟରେ ବନ୍ଦ ହୋଇଯାଏ ନିଶ୍ୱାସ। ଏହା ସହିତ ମୃତ୍ୟୁ ସମୟରେ ଶରୀରରେ ଏହିପରି ଅନେକ ଅସାଧାରଣ ଜିନିଷ ଦେଖା ମଧ୍ୟ ଯାଇଥାଏ, ଯାହା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ନିଶ୍ଚୟ ଦେଖିଥିବେ କିମ୍ବା ଶୁଣିଥିବେ ଯେ ମୃତ୍ୟୁ ସମୟରେ କିଛି ଲୋକଙ୍କ ଆଖି ଫେରିଥାଏ, କିନ୍ତୁ ଏହା କାହିଁକି ଘଟେ? ଏହି ରହସ୍ୟ ଗରୁଡ଼ ପୁରାଣରେ କୁହାଯାଇଛି। ମୃତ୍ୟୁ ସମୟରେ ଆତ୍ମା ଶରୀର ଛାଡ଼ି ବା ହେତୁ ଏହି ଅସ୍ୱାଭାବିକ ଘଟଣା ଘଟେ। କିନ୍ତୁ ଆଶ୍ଚର୍ଯ୍ୟ ଘଟଣା ହେଉଛି ମୃତ୍ୟୁ ସମୟରେ ଆତ୍ମା ପ୍ରତି ବ୍ୟକ୍ତିଙ୍କ ଶରୀର ଛାଡ଼ିଦିଏ। ତେବେ କାହିଁକି ସମାନ ଘଟଣା ସମସ୍ତଙ୍କ ସହ ଘଟେ ନାହିଁ? ଭଗବାନ ବିଷ୍ଣୁ ତାଙ୍କ ବାହନ ଗରୁଡ଼କୁ ମୃତ୍ୟୁ ସମୟର ସ୍ଥିତି ବିଷୟରେ କହିବା ବେଳେ କହିଛନ୍ତି ଯେ ଜଣେ ବ୍ୟକ୍ତି ନିଜ ଜୀବନ ସମୟରେ ଯେମିତି କାର୍ଯ୍ୟ କରନ୍ତି, ମୃତ୍ୟୁ ସମୟରେ ମଧ୍ୟ ସେମିତି ଫଳ ଭୋଗିଥାନ୍ତି। ଯେଉଁମାନେ ଶାରୀରିକ ଯନ୍ତ୍ରଣା ଭୋଗୁଛନ୍ତି ଓ ଯେଉଁମାନେ ନିଜ ପରିବାରର ମୋହମୟରେ ପଡ଼ି ଅଧିକ ଦିନ ବଞ୍ଚିବାକୁ ଇଚ୍ଛା କରନ୍ତି, ଏପରି ଲୋକ ଆଖି ଶେଷରେ କାର୍ଯ୍ୟ ବନ୍ଦ କରିଦେଇଥାଏ। ସେମାନେ ଶୁଣି ପାରନ୍ତି ନାହିଁ ଏବଂ ସେମାନଙ୍କର ଗଳା ମଧ୍ୟ ବସିଯାଏ। ସେତେବେଳେ ଲୋକମାନେ ମୃତ୍ୟୁ ଦେଖନ୍ତି ଓ ଏହି ସମୟରେ ଯମଦୂତ ସେମାନଙ୍କ ସାମ୍ନାରେ ଆସି ଛିଡ଼ା ହୋଇଯାଇଥାନ୍ତି। ଏହି ସମୟରେ ମୃତ୍ୟୁ ହେବାକୁ ଥିବା ଲୋକମାନେ କିଛି କହିବା ପାଇଁ ମଧ୍ୟ ଚାହିଁଥାନ୍ତି, କିନ୍ତୁ କହିପାରନ୍ତି ନାହିଁ। ଏହାପରେ ଯମଦୂତମାନେ ମଣିଷ ଶରୀରରୁ ଆତ୍ମାକୁ ଅଲଗା କରିଦିଅନ୍ତି ଓ ଏହାପରେ ଲୋକଙ୍କ ଶରୀରକୁ ଆତ୍ମା ବାହାର କରିବା ମାତ୍ରେ ସେମାନଙ୍କର ଆଖି ଖୋଲା ରହେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ କମେଣ୍ଟରେ ଲେଖିବେ ଓ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ।